ସାଙ୍ଗମାନେ ଜୟ ଜଗନ୍ନାଥ। ଆଉ ଆମେ ଚାଲିଲୁ ନୟାଗଡ଼ ବନ୍ଧୁଙ୍କ ଘରକୁ। ଆଉ ବାଟରେ ଯାହା ଦେଖିବୁ ଆପଣଙ୍କୁ ବି ଦେଖେଇବୁ। ଆଉ ଦୟାକରି ମୋ ବ୍ଲଗ ଓଡ଼ିଶା ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଟିକେ ଭିଡ଼ିଓ ଟିକେ ଆପଣ ସେୟାର ଟିକେ କରନ୍ତୁ। ଆଉ ରଣପୁର ଜଗନ୍ନାଥ ମନ୍ଦିର ଦେଖେଇବୁ। ଆଉ ଆମ ବନ୍ଧୁଙ୍କ ଘର ଗୋଟେ ଅଛି କାମ, ସେଠି କାମ ସାରିକି ଆଇଲା ବେଳକୁ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଫେରିବୁ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ନୟାଗଡ଼ର ରଣପୁର। ଏଇଟା ରଣପୁର ପୂର୍ବରୁ ଜଷ୍ଟ ଚଙ୍କିଆ କ୍ରସ୍ କରିକି ଆମେ ଆସିଛୁ। ଏମିତିଆ ସବୁ ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ। ଖାଲି ସୁନା ଗଛ ଲାଗିଛି, ଖାଲି ଗ୍ରୀନ୍, ଏଭର ଗ୍ରୀନ୍। ଦେଖନ୍ତୁ କେତେ ମାନେ ଖୁସି ଲାଗୁଛି ଦେଖିବାକୁ, ବିଶ୍ୱାସ କରିପାରିବେନି। ଥରେ ଆସନ୍ତୁ ଚକିଆ ଦେଇ ରଣପୁର ଜଗନ୍ନାଥ ମନ୍ଦିର ଦର୍ଶନ କରି। ଦେଖନ୍ତୁ ସୁନ୍ଦର ଗାଡ଼ିଆଟି ବି ଅଛି, ପୋଖରୀଟି କେତେ ସୁନ୍ଦର ଲାଗୁଛି। ପୋଖରୀରେ ଖାଲି ଶେଉଳକୁ ଚେଙ୍ଗ। ଛାଡ଼ ଗାଈ ପାଇଁ ବାଟ ଦେଖ। ସାଙ୍ଗମାନେ ଦେଖନ୍ତୁ ଛାଡ଼ରେ ଆଜି କି ପ୍ରକାର ଗହଳି। ସବୁ ମାଛ ଦୋକାନଠୁ ଧରିକି ମଟନ ଦୋକାନ ଆଜି ଶୁକ୍ରବାର। ଯାତ୍ରା ଫାତ୍ରା କିଛି ହଉଥିଲା କାର୍ତ୍ତିକ ପୂର୍ଣ୍ଣମୀ ପାଇଁ, ବନ୍ଦ ବାନ୍ଦ ହେଇଛି। ଓଡ଼ିଶା ଆସି କିନ୍ତୁ ଏନ୍ଜୟ କରୁଛନ୍ତି। ମୁଁ ଦେଖିଲି ସବୁ ପର୍ବପର୍ବାଣିରେ ପୁରା ଚିନ୍ତା। ବନ୍ଧୁମାନେ ଦେଖନ୍ତୁ କେମିତି ଜଙ୍ଗଲ ଦୃଶ୍ୟ ସହ ବିଲ ପାହାଡ଼। ଇଏ ହେଉଛି ରଣପୁର ପୂର୍ବର ଦୃଶ୍ୟ। ମାନେ ନୟାଗଡ଼ ହେଇନି ଏମିତି ଦେଖିବାକୁ ମିଳିଛି। ନୟାଗଡ଼ ହେଲେ କ'ଣ ମିଳିବ? ତ ସାଙ୍ଗମାନେ ଚାଲନ୍ତୁ ଆପଣଙ୍କୁ ସେଇ ଖୁସିରେ ଆମର ସିଙ୍ଗର ସିଲୁ ଗୋଟେ ଆପଣଙ୍କୁ ଗୀତ ଶୁଣାଇବା ପାଇଁ ଚାହୁଁଛନ୍ତି। ଆଉ ଗୀତଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଷ୍ଟାର୍ଟ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ମନେ ରହେ ନା କିଛି ଲୋକ କିଛି ଚେହେରା, କିଛି ଲୋକ ଭୁଲି ହୁଏ ନା। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ମନେ ରହେ ନା କିଛି ଲୋକ କିଛି ଚେହେରା, ମନେ ରହେ କେବେ ଭୁଲି ହୁଏ ନା। ବନ୍ଧୁମାନେ ମୋ ଗୀତଟି କେମିତି ଲାଗିଲା ଟିକେ ଦୟାକରି କମେଣ୍ଟରେ ଜଣେଇବେ। ଦେଖନ୍ତୁ ଭାଇ ମାନେ ଛାଡ଼ ଚଲ ଚଲ ଛାଡ଼ ଖାଇ ଖାଲି ଖାସି। ଆଜି ମତେ ଲାଗୁଛି ସବୁ ଛେଳିକି ଆଜି ଲୋକ ଖାଇଦିଏ। ଯାହା ହଉଛନ୍ତି ମାଛଟା ଆଗ ଯୋଉ ଖାଇନାହାନ୍ତି। ଜଣା ଦେଖିଦେବେ ଆପଣ। ଏଇଟା ଅଫିସ କିଏ ଲେଖିଥିଲେ କହିଥିଲା? ଓ
ब्यूटीफुल जगह। सब जगन्नाथ जगह जी सुंदर लगुच हम कालिया ठाकुर देखिले आहरी सुंदर लगे। छाड़ कहीं लोक तो घरे व्यस्त थे ठाकुर आज शांति दर्शन करेंगे। आगे कि गहली देखते आज्ञा रणपुर बजार यहाँ बैगटा अच्छी से पलि आसला दर्शन कर लोक कहले अनईच पागला पागला आम हूँ अनसक्सेसफुल ब्लॉगर। नागला मैंने देखो केते सुंदर लगुच गार्डटा। ड्रिंक एंड ड्राइव करी के गाड़ी चलातु एबे नगर रिसेंटली गोटे केस होमर ये केसटा कौन राजस्थान जयपुर गोटे केस जड़े हाईवे चल गाड़ी एक्सीडेंट होता टी नॉर्मल एक्सीडेंट होता से सी कौन फेरार हाँपाई रंग रूट्रे गाड़ी चल 20 जन को गाड़ी चढ़ई पूरा 20 जन मृत सामान्य टी मद देखते आज्ञा 20 जन जीवन गला। तो से तेणुक सब भाई मान अनुरोध करुच्ची मद पीकी गाड़ी चलानी मद पी आशा कर मो कथा समस्ते रखिए सान भाई भाई मैंने नयागढ़ के बात्यार प्रभाव क्षति शुणी यार कारण हूँ भगवान सृष्टि पहाड़ पहाड़ नयागढ़ जिले रही जाते बात्या पवन आइले भी केवे भी असुविधा पूरा पहाड़ यहाँ पहाड़ यहाँ लगे सब गोटे पहाड़ राति टाइम टी असुविधा राति टाइम टी जंतु नतर नतर यहीटा बा मैंने फाइनाली आम गाँव आसी पहुँचल गाँटा देख केमतिया गाँ घरटा ये घरटा गाँव
ରେ କ'ଣ କରୁଛୁ? এইটা হবো না ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ପାଖ ପାହାଡ଼ ଜାଗାକୁ। ଗାଁଟା ହେଉଛି ଦେଖନ୍ତୁ ଏମିତିଆ। ହଁ ତେଲ ପଡ଼ୁ ଗୋଟେ ପାହାଡ଼ ଘେରରେ ଗାଁଟି। ହଉ ଚାଲ। କେତେ ଘର ହେଇଗଲେଣି ନା? ବର୍ତ୍ତମାନ ଆମେ ଚାଲିଲୁ ଶ୍ରୀରାମ କୋଉଠିକି ଯିବା? ହନୁମାନ ମନ୍ଦିର। ଆଉ କ'ଣ ଦେଖିବା ସେଠି? ଯାତ୍ରା ହବ ଆଜି ନାଚ। ହଉ ଚାଲ। ସବୁଦିନ ନାଚ ହଉଛି, ଆଉ 2 ଦିନ ହବ ନାଚ ଏଠି। ଦେଖନ୍ତୁ କେତେ ସୁନ୍ଦର ପୋଖରୀଟେ ସାଇଡରେ ଆଇଲେ ଦେଖେଇବି ସେଟା। ମାନେ ଆମେ ବର୍ତ୍ତମାନ ମାମୁଁ ଘରରେ ସବୁ ଯାହା ଦେବା କଥା ଦେଖା କରି ମାମୁଁଙ୍କୁ ଅଜାଙ୍କୁ, ତାହେଲେ ଆମ ମାମୁଁ ଜଣେ ଅଛନ୍ତି ସାଙ୍ଗରେ। ଆମେ ଚାଲିଲୁ ମାମୁଁ ସାଙ୍ଗେ ହନୁମାନ ମନ୍ଦିରକୁ ଚାଲିଲୁ। ମାମୁଁ ସାଙ୍ଗେ ହନୁମାନ ମନ୍ଦିରଟି ପଡ଼ିବ। ଟୋପିଟା ମାଣି ଭଲ ନା ଟୋପିଟା ଖାଲି ଠିକ୍ ଛାଡ଼ିଦେବ। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ଜାଗାଟି ଏଇଟା। ଚାରିଆଡ଼େ ପାହାଡ଼ ମଝିରେ ଏଇ ହନୁମାନଙ୍କ ମନ୍ଦିରଟି। ଭାରି ସୁନ୍ଦର ଜାଗା ଏଇଟା। ନୟାଗଡ଼ ନୋତର ଏଇ ଗାଁର ନାଁ। ନୋତର ପାଖରେ ମନ୍ଦିରଟି। ଆପଣ ଯଦି ରଣପୁର ଦେଇକି ଆସିବେ ତାହେଲେ ଆପଣଙ୍କୁ ଭୁବନେଶ୍ୱର ଆସୁଛନ୍ତି ପାଖ ହେବ। ଆଉ ଯଦି କେବେ ନୟାଗଡ଼ ଆସୁଛନ୍ତି ତାହେଲେ ନୟାଗଡ଼ ବଜାରରୁ ନୋତର ପଚାରିକି ଆସିବେ ମନ୍ଦିରଟିକି ଦେଖିକି ଯିବେ। ଛୋଟବେଳେ ମନ୍ଦିରକୁ ଆସିଛୁ। ମୁଁ ସେ ପାହାଡ଼ ପଟେ ଚଢ଼ିକି ଯାଏ। ସେପଟୁଆ ମଜା ଲାଗୁଥିବ ରେ ନା? ପାହାଡ଼ ପଟେ ମୁଁ ଚଢ଼ିକି ଯାଏ। ଏମିତିଆ ଚଢ଼ି ଚଢ଼ିକା ଏଠି କ'ଣ ଚାଲିଛି କି ପ୍ରୋଗ୍ରାମ? ଆଉ 2 ଦିନ ହେଲା, 2 ଦିନ ହବ ପରା ରାମଲୀଳା। ରାମଲୀଳା ସବୁ ନାଚ ହଉଛି। ମୁଁ ଏଠି ବି ତମେ ଯିବ ଆଡ଼େ। ଦେଖନ୍ତୁ ଏଠି ଯାତ୍ରା ହଉଥିଲା ଏଇ ଡଙ୍ଗା ଭସା ପାଇଁ ବୋଧେ। ଡଙ୍ଗା ଭସା ପାଇଁ ଏଠି ପୁରା ଯାତ୍ରା। ଗାଁ ଲୋକ ପୁରା ଏନ୍ଜୟ କରୁଥିଲେ। ବର୍ତ୍ତମାନ ଯାତ୍ରା ଫାତ୍ରା ସରିଗଲାଣି ବୋଧେ। ବଟର୍ସ ଓ କି ଜାଗା। ଦେଖୁଥିବେ ଜାଗାଟି। ଆମେ ଚଢ଼ିକି ଯିବୁ ପୁରା ଉପରକୁ। ଏଇ ଜାଗାକୁ ଆପଣ ଆସିବାକୁ ହେଲେ ଯଦି ଆସୁଛନ୍ତି ନୟାଗଡ଼ଠୁ ନୋତର ପଚାରିକି ଆସିବେ। ଏଠି ନୋତର ହନୁମାନ ମନ୍ଦିର ପଚାରିକି ଆସିବେ। ଏଇ ଜାଗାଟିକି ଆସିବେ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ରଣପୁର ଜଗନ୍ନାଥ ମନ୍ଦିର ଦର୍ଶନ କରିକି ତାହେଲେ ନୋତର ଗାଁ ପଚାରିକି ଆସିଲେ ବି ଆପଣ ପାଖ ପାଇବେ। 10 କିଲୋମିଟର ପାଖ। ତ ଚାଲନ୍ତୁ ଯିବା ମନ୍ଦିରକୁ ଦର୍ଶନ କରିବା। ମନ୍ଦିରର କ'ଣ ମହଲ ଅଛି କ'ଣ ସେଇଟା ଦେଖିବା। ଚାଲନ୍ତୁ। ଏବେ ଟ୍ରାକ୍ କଲା ଭଳିଆ ପୁରା ଲାଗୁଛି। ଏତିକି ସୁବିଧା କରିଦେଇଛନ୍ତି ଟିକେ। ଦେଖନ୍ତୁ ଆଜ୍ଞା ଯଦି ଏଇଟା ଆଉ ଡେଭଲପ୍ କରାହବ ତାହେଲେ ଏଠି ବି କେତେ ଲୋକ ଟୁରିଷ୍ଟ ମାନେ ଆସିବେ। ଆଉ ବହୁତ କିଛି ବି ମାନେ ଲୋକ ଏଠି ବେପାର ବାଣିଜ୍ୟ କରିବେ। ବହୁତ କିଛି ବି ସୁବିଧା ହେଇପାରିବ।
ଏତିକି ବାଟ ଆସିକି ଆମେ ହାଲିଆ ବର୍ତ୍ତମାନ ଛାଡ଼ି ଯିବାର ଅଛି ଆଉ ବୁଝିପାରିଲେ ଚାଲନ୍ତୁ। କ୍ୟାମେରା ଆଙ୍ଗେଲ ଠିକ୍ ପଡ଼ୁଛି ଦେଖିଲି ସେପଟେ हाँ तो बढ़िया लाଗୁଛି रे धरिकी ଯିବା ପାହାଡ଼ ମଝିରେ ଗୋଟେ ପାହାଡ଼ ଉପରେ ହନୁମାନଜୀ ଅଛନ୍ତି ମାନେ ଜାଗାଟି କେତେ ସୁନ୍ଦର ଲାଗୁଛି ଆପଣ ଜାଣିବେ। ଟାଇମ୍ ଟିକେ ନେଇକି ଆସିବେ ବହୁତ ଜାଗା ଅଛି ବୁଲିବା ପାଇଁ ଏପଟେ। ପାହାଡ଼ ଚଢ଼ି ଅଭ୍ୟାସ ନାହିଁ ପୁରା କେଦାରନାଥ ଟ୍ରାକିଂ କଲା ଭଳିଆ ଲାଗୁଛି ରେ ଏମିତି ଫିଲ୍ ହେଉଥିଲା। କହନି କେଦାରନାଥ ବାବାରେ ମହାଦେବ ଆଶୀର୍ବାଦ ନହେଲେ କେଦାରନାଥ ଟ୍ରାକିଂ କରିବା ଇମ୍ପସିବୁଲ ଜଣ। ଓହୋ ଭାବୁଛି ଟିକେ ରେଷ୍ଟ ନେଇଯିବି ଭାଇମାନେ ଦେଖନ୍ତୁ କେତିକି ବାଟ ଆସିକି ହାଲିଆ। ଚଢ଼ା ଚଢ଼ି ଅଭ୍ୟାସ ନାହିଁ ତ ଆଉ ଅଳ୍ପ ବାଟ ବୋଧେ ଏଟା ପଳେଇବା ମାନେ ପାହାଚରା ଟିକେ ହାଇଟ୍ ରହୁଛି ତ ଅସୁବିଧା ସେ ଇଟା ବି ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ଏଇ ପାହାଚ ହାଇଟ୍ ଯାଉନି କି ଗୋଡ଼ଟା ଟିକେ କଷ୍ଟ ହେଉଛି ଟିକେ ଆଉ ମାନେ ଭାବେ ମାନେ ଇଏ ନୁହଁ ଯେତିକିଟା କେଦାରନାଥ ଏଇଭଳିଆ 200ଟା ମନ୍ଦିର ବନ୍ଦ କଣ ଗୋଟେ ଭୁଲ କରିছে ଆଉ। ହଉ ଭାଇ ମନ୍ଦିର ବନ୍ଦ ହେଲେ ଆମେ ଭଗବାନଙ୍କ ଫଟୋ ଉଠେଇ ନଥାନ୍ତୁ ବି କେବେ କାରଣ ଭଗବାନଙ୍କୁ ଦେଖିବାର ଅଛି ଆସିକି ଦର୍ଶନ କରନ୍ତୁ ଫୋନରେ ନୁହେଁ। ମନ୍ଦିର ପ୍ରାଙ୍ଗଣଟା ଦେଖନ୍ତୁ ଜୟ ବଜରଙ୍ଗବାଲି ପୀଠ ନୋତର ଯାହା ହଉ ସିଲି ଆମର ବଜରଙ୍ଗବାଲି ଟିକେ ତା ଦୁଃଖ ଜଣେଇଲା ଆପଣ ବି ଆସିକି ଟିକେ ଜଣାନ୍ତୁ। ଜୟ ବଜରଙ୍ଗବାଲି ପୀଠ ନୋତର ମନ୍ଦିର ଭିତରକୁ ମହିଳା ପ୍ରବେଶ ନିଷେଧ। ଏଠାରେ ଭୋଗ ବସାଇବା ପୂଜା ପାଇଁ ଭାଇନାଙ୍କ ଯୋଗାଯୋଗ ନମ୍ବର ବିଦ୍ରୋହ ଏଠାରେ ହଣ୍ଡାହାଣ୍ଡି ଯୋଗାଇ ଦିଆଯାଏ ଭୋଗ ବସାଇବା ପାଇଁ ଏବଂ ଠାକୁରଙ୍କ ସ୍ଥାନରେ ଦୀପ ବାହାରେ ଜଳାନ୍ତୁ। ବୁଝିପାରିଲେ ତ ଆଜ୍ଞା ଏଇ ଯେଉଁ ନମ୍ବରଟେ ଦିଆଯାଇଛି ଭାଇନାଙ୍କ ନମ୍ବର ଆପଣ ଏଠି କଣ୍ଟାକ୍ଟ କରିବେ ଆସିକି ଭୋଜିଭାତ କରିପାରିବେ ସବୁ ସାଧା ଏଠି ଠାକୁର ଏଇଠି ବସୁଛନ୍ତି ଦେଖନ୍ତୁ ଦେଖିବାଟା ଉଚିତ ନୁହଁ ତଥାପି ଏଠି ବସୁଛନ୍ତି ଭିତରେ ନବାନି ଭଲ ନୁହଁ ଠାକୁରଙ୍କୁ ଦେଖିବାକୁ ହେଲେ ଆପଣ ନିଜେ ଆସନ୍ତୁ। ବର୍ତ୍ତମାନ ଏଇଟା ଦେଖନ୍ତୁ ବଜରଙ୍ଗବାଲିଙ୍କର ବାହାରେ ଗୋଟେ ବଡ଼ ଷ୍ଟାଚୁଟେ ଅଛି କେମିତି ଲାଗୁଛି ଆପଣ ଦେଖନ୍ତୁ। ଏଇଟା
भाई मैंने ଜାଗାଟି କେମିତି ଲାଗୁଛି ଆପଣ ଦେଖନ୍ତୁ। ମୁଁ ଭିଡ଼ିଓ କରିଛି ପୁରା। ତ ତା ଆଗ ଫାଷ୍ଟ ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ଆସେ ତାପରେ କଥା ହେବା। ଦେଖେন ଠାକୁର ଭିଡ଼ିଓ ଭିଜୁଆଲ କରିବା କଥା ନୁହଁ। ଏ ଠାକୁର ଶୋଇଥିବାରେ ଡିଷ୍ଟର୍ବ ହଉଛି। ଯିବା ଭାଇମାନେ ବର୍ତ୍ତମାନ ବଜରଙ୍ଗବାଲିଙ୍କର ମନ୍ଦିର ଆପଣ ଦେଖିଲେ। ବଜରଙ୍ଗବାଲିଙ୍କ ମନ୍ଦିରରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଚାଲନ୍ତୁ ଦେଖିବା। ଜୟ ବଜରଙ୍ଗବାଲି! ଲାଗୁଛି ଭାଇ ଟିକେ ଆଣେ ଭିଉଟା ଦେଖିବା ଭାଇ। ଭାଇ ଭିଉଟା କେମିତି ଲାଗୁଛି ସେଠି ଯେ ରିକ୍ସ ହବ, ମୁଁ ତଥାପି ଯାଇକି ଦେଖଉଛି। ତଥାପି ପୁରା କ୍ଲିୟର ଆସୁନି, ମୁଁ ଟିକେ ପୁରା ଷ୍ଟାର୍ଟିଂ ଦେଖଉଛି। ଦେଖନ୍ତୁ ଭାଇ ମାନେ ଭିଉଟା କେମିତି ଲାଗୁଛି। ଓକେ।